ଧରାକୋଟ ବ୍ଲକର ଜାହାଡ଼ା ଗ୍ରାମର ରବି ନନ୍ଦନ ପ୍ରଧାନ ନାମକ ଜଣେ ସମାଜସେବୀ ତଥା ସାମ୍ବାଦିକ ତିନି ଦଫା ଦାବି ସମ୍ବଳିତ ଏକ ପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ପାଇଁ ଆଜି ନିଜ ଗ୍ରାମରୁ ଜିଲ୍ଲା ସଦର ମହକୁମା ଛତ୍ରପୁରକୁ ପଦଯାତ୍ରାରେ ବାହାରିଛନ୍ତି। ପ୍ରମୁଖ ଦାବି ମଧ୍ୟରେ ଗଞ୍ଜାମ ଜିଲ୍ଲାର ଦାଦନ ଶ୍ରମିକ ସମସ୍ୟାର ସମାଧାନ ପାଇଁ ଏଠାରେ ଏକ ସୂତାକଳ ସ୍ଥାପନ କରିବା ଏବଂ ସେହି ସମୟ ପର୍ଯ୍ୟନ୍ତ ଏଠାରୁ ଦାଦନ କଟିବାକୁ ଅନ୍ୟ ରାଜ୍ୟକୁ ଯାଉଥିବା ଶ୍ରମିକମାନଙ୍କୁ ରେଳ ଯାତ୍ରା ପାଇଁ ପାସ୍ ପ୍ରଦାନ କରିବା। ଦ୍ୱିତୀୟତଃ ବାହାର ରାଜ୍ୟରେ ମୃତ୍ୟୁବରଣ କରୁଥିବା ଶ୍ରମିକମାନଙ୍କ ଶବକୁ ନିଜ ଗାଁକୁ ଆଣିବା ପାଇଁ ରାଜ୍ୟ ସରକାର ଓଡ଼ିଶା ମୋ ପରିବାର ତରଫରୁ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଆତ୍ମପରିଜନମାନଙ୍କୁ ଶବକୁ ଭିଟାମାଟିକୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ସେମାନଙ୍କୁ ସେହି ବାବଦରେ ଅର୍ଥରାଶି ପ୍ରଦାନ କରାଯାଉ। ତୃତୀୟତଃ ଗଞ୍ଜାମ ଜିଲ୍ଲାର ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ଜଳସେଚନ ବ୍ୟବସ୍ଥାର ସୁଦୃଢ଼ୀକରଣ କରାଯିବା ସହ ନୂତନ ବ୍ୟାରେଜ୍, ଚେକ୍ଡ୍ୟାମ୍, କେନାଲ ନିର୍ମାଣ ସହ ଜଳାଉଚିଗୁଡ଼ିକର ଉନ୍ନତିକରଣ କରାଯାଉ। ଏହିପରି ତିନି ଦଫା ଦାବି ସମ୍ବଳିତ ପତ୍ର ସେ ଧରାକଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ଥାନା ଅଧିକାରୀଙ୍କୁ ପ୍ରଦାନ କରି ଜିଲ୍ଲାପାଳଙ୍କୁ ପ୍ରଦାନ ପାଇଁ ଦୀର୍ଘ 80 କିମି ପଦଯାତ୍ରା ଶୁଭାରମ୍ଭ କରିଦେଇଛନ୍ତି। କ'ଣ କହିବେ, ଆଜି ଝିପିଝିପି ବର୍ଷା ଲାଗି ରହିଛି। ଏମିତିକା ସମୟରେ ଆପଣ ଯେଉଁ କଲେକ୍ଟରଙ୍କ ଅଭିଯୋଗ ଦ୍ୱାରସ୍ଥ ହେବେ, କ'ଣ କ'ଣ ରହିଛି ସମସ୍ୟା କହିଲେ? ବର୍ଷା ତ ବାଧକ ମୋତେ କରିପାରିବନି, କାହିଁକିନା ତିରଙ୍ଗା ଅଛି ମୋ ପାଖରେ, ଭାରତୀୟଙ୍କର ବଳ ଅଛି ମୋ ପାଖରେ। ଏଇ ଯେଉଁ ତିନୋଟି ଦାବି ନେଇକରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପହଞ୍ଚିବ। ଏଇ ତିନୋଟି ଦାବି ମଧ୍ୟରୁ ପ୍ରଥମ ଦାବି ହେଉଛି ଦାଦନ ସମସ୍ୟା ଦୂର ହେବ, ଗଞ୍ଜାମ ଜିଲ୍ଲାରେ ସୂତାକଳ ଯେମିତି ବସିବ। ଯେଉଁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସୂତାକଳ ଆମ ଗଞ୍ଜାମ ଜିଲ୍ଲାରେ ସ୍ଥାପିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଯେଉଁ ଦାଦନ ମାନେ କରୋନା ସମୟରେ ଯେଉଁ ଆସିଥିଲେ ସେମାନଙ୍କୁ ଯେଉଁ ସାର୍ଟିଫିକେଟ୍ ଦିଆହେଇଥିଲା 2000 ଟଙ୍କା ଲେଖାଏଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଯେଉଁ 2000 ଲେଖାଏଁ ଦେଇ ସେମାନଙ୍କ ପାଖରେ ପୁରା ଡାଟା ଅଛି, ସେହି ଜରିଆରେ ସେମାନଙ୍କୁ ରେଳ ପାସ୍ ଦିଆଯାଉ। ଦ୍ୱିତୀୟଟି ହେଲା ଯେଉଁ କେରଳ ହଉ, ଗୁଜୁରାଟ ହଉ, ବେଙ୍ଗଲୋର ହଉ, ଯେଉଁ ଯେଉଁ ଅନ୍ୟ ଯେଉଁ ଜାଗାରେ ଆମର ଏବେ ତଳ ଦିନେ ଦୁଇ ତିନି ତଳେ ଯିଏ ଉଦୟଗିରିର ଗୋଟେ ଲୋକ ଏବେ ରିସେଣ୍ଟଲି ଜଣେ ମରିଛି, ଯେଉଁଟାକି ସେମାନେ ଆଣିବା ପାଇଁ ବ୍ୟବସ୍ଥା କଲେ ମଧ୍ୟ ଆଣିପାରୁଥିଲେ ନାହିଁ, ତା'ର ପୁରା ଡିଟେଲ୍ସ ମୋ ପାଖରେ ନାହିଁ। କିନ୍ତୁ ଯଦି ସେମାନେ ଆଣିବେ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତାକୁ ମୋ ରାଜ୍ୟ ସରକାର ମୋ ଓଡ଼ିଶା ପରିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇ ବ୍ୟବସ୍ଥା ଯଦି ସେମାନେ ଯଦି ନ ଆଣୁଛନ୍ତି, ସେଇ ତା'ର ପୁରା ଟଙ୍କା ସେଇ ପରିବାରର ମୁରବୀ ଲୋକଙ୍କୁ ଦିଆଯାଉ। ତୃତୀୟ ଦାବି ହେଲା ଯେଉଁ ଆଜି ଯେଉଁ ବର୍ଷା ହେଉଛି, ତା'ର ଯେଉଁ ମରୁଡ଼ିର ସମସ୍ୟା ଦେଖାଯାଇଥିଲା, ସେ ମରୁଡ଼ି ସମସ୍ୟା ପାଇଁ 50% ରାଜ୍ୟ ସରକାର ଚେକ୍ଡ୍ୟାମ୍ ହଉ, ଉଠା ଜଳ ହଉ, କେଉଁଠି କେଉଁଠି କରିଛନ୍ତି ଆମ ଗଞ୍ଜାମ ଜିଲ୍ଲାରେ, କାହିଁକିନା ଓଡ଼ିଶାର 30ଟି ଜିଲ୍ଲା ମଧ୍ୟବର୍ତ୍ତୀରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ସେଇ ଗଞ୍ଜାମ ଜିଲ୍ଲାରେ 50% ମରୁଡ଼ି ପୂରାପୂରି ଭାବେ ଦେଖାଯାଇଥିଲା, ସେ ପ୍ରତ୍ୟେକ ଜାଗାରେ ଯେମିତି ଆମର ଉଠା ଜଳ ସ୍ଥାୟୀ ଭାବରେ ଉଠା ଜଳସେଚନ କେମିତି ହଉ, ଏତିକି ମୋର ତିନୋଟି ଦାବି ନେଇକରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ପାଖରେ ଦାବି ଉପସ୍ଥାପନ କରୁଛୁ। ହେଲେ କେଉଁଠୁ ବାହାରିଲେ ପଦଯାତ୍ରାକୁ ଯାଇପାରିବେ କି ଆପଣ? ହଁ, ମୁଁ ମୋ ଗାଁରୁ ବାହାରିଛି, ଜାହାଡ଼ା ପଞ୍ଚାୟତ ଜାହାଡ଼ା ଗାଁରୁ ବାହାରି ଛତ୍ରପୁର ଆମର ଜିଲ୍ଲାପାଳଙ୍କ ପାଖକୁ ପହଞ୍ଚିବି। ହେଲେ ଆପଣ ଗଲା ପରେ ଜିଲ୍ଲାପାଳ ଆପଣଙ୍କର ଗୁହାରି ଶୁଣିବା ବୋଲିକିରି? ନିଶ୍ଚିତ, ପୁରା ଭରସା ଅଛି ମୋ ପାଖରେ ଜିଲ୍ଲାପାଳଙ୍କ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚଥର ମୁଖ୍ୟମନ୍ତ୍ରୀ ଆମ ଏଇ ଗଞ୍ଜାମ ଜିଲ୍ଲାରୁ ହୋଇଛନ୍ତି, ସେ ସକାଶେ ଗଞ୍ଜାମ ଜିଲ୍ଲା ଯଦି ଅସୁବିଧା ଅଛି ନିଶ୍ଚିତ ଶୁଣିବେ। ହେଲେ ଆପଣ ପଦଯାତ୍ରା ଯିବାର ଉଦ୍ଦେଶ୍ୟ କ'ଣ? କାହିଁକି ନା 2005 ମୁଁ ସୁରତ ବି ମୁଁ ନିଜେ ଯାଇଥିଲି, ତା'ର ସେ ଯେଉଁ ରାତି ଅନିଦ୍ରା, ସେ କଷ୍ଟ, ଯେଉଁ ଅନ୍ୟ ରାଜ୍ୟରେ ଯେଉଁ ଲୋକ ମରିଲେ ତା ମାଆର ଯେଉଁ ଲୁହ ଦେଖିପାରୁନାହାନ୍ତି, ଆମର ଏଇ ଯେଉଁ ଜିଲ୍ଲାରେ ଥାଇ ସେମାନଙ୍କ ଶବ ଆଣିବା ହଉ, କି ଯଦି ଆମ ପାଖରେ ଯଦି ଆମ ଗଞ୍ଜାମ ଜିଲ୍ଲାରେ ଯଦି ସେଇ ବ୍ୟବସ୍ଥା ଥାଆନ୍ତା, ଯଦି ଏଇଠି ହିଁ କାମ କରିଥାନ୍ତେ, ଯଦି ଦାଦନ ସମସ୍ୟା ନଥାନ୍ତା, ତାଙ୍କ ପରିବାର ଲୋକ ନିଜେ ହିଁ ଦେଖିପାରୁଥାନ୍ତେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।